ଚାଷୀମାନେ ବହୁତ ସଂଗ୍ରାମ କରୁଛନ୍ତି, ଆତ୍ମହତ୍ୟା କରୁଛି, କାହାର ଜଳ ନାହିଁ, କାହାର ମାନେ ଚାଷ ନଷ୍ଟ ହୋଇଗଲା, ତାଙ୍କର କମ୍ପେନସେସନ୍ ନାହିଁ। ସରକାର ବ୍ୟବସ୍ଥା କରିଛନ୍ତି କୃଷକ ସମ୍ମାନ ନିଧି ଯୋଜନା। ସାରା ଭାରତବର୍ଷରେ କୃଷକ ସମ୍ମାନ ନିଧି ଯୋଜନା ଇଏ ସାରା ଭାରତବର୍ଷରେ ଲାଗୁ କରିଛନ୍ତି। ସେଇଟା କ'ଣ, ଜଣେ ଚାଷୀ ଯଦି ରେଜିଷ୍ଟ୍ରେସନ କରିଛି ତାହେଲେ ବର୍ଷକୁ 6000 ଟଙ୍କା ତାର ପାସବୁକକୁ ଯିବ, 6000 ଟଙ୍କା। ଆଉ ଏଠି ଡିଣ୍ଡି ମାରୁଛନ୍ତି ବିଜେଡି ବାଲା, ଆମେ 10000 ଟଙ୍କା ଦେଉଛି ଚାଷୀକୁ। ତୁମେ ସବୁ ସରକାରଙ୍କର କେନ୍ଦ୍ର ସରକାର ପଇସାକୁ ତୁମେ ମିଶେଇ ଦେଇକି ବାହାବା ନେଉଛ। ସବୁ ଜିନିଷ ଏଠି ଆମର କେନ୍ଦ୍ରର ଯୋଜନାକୁ ସେମାନେ ହଡ଼ପ କରି ନିଜ ନାଁକରଣ କରୁଛନ୍ତି। ବସୁଧା ଯୋଜନା ଏଇଟା ଆମର ହର ଘର ଜଲ, ନଲ ପେ ଜଲ, ଏଇଟା ହେଉଛି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ। ସେଇଥିପାଇଁ 15000 କୋଟି ମଧ୍ୟ ଦେଇସାରିଛନ୍ତି। କିନ୍ତୁ ବିଜେଡି ବାଲା କହୁଛି ଆମେ ଟେପ୍ ଯୋଗେ ପାଣି ଦେଉଛୁ ଲୋକଙ୍କୁ। ଆଜ୍ଞା, ଯଦି ଏତେ ଆପଣ ଟେପ୍ ଯୋଗେ ପାଣି ଯୋଗାଇଲେ ତାହେଲେ କେନ୍ଦୁଝର ଘଟଣା କାହିଁକି ଘଟିଲା? ଏ ବିଷାକ୍ତ ପାଣି ପିଇକିରି 11 ଜଣଙ୍କର ମୃତ୍ୟୁ ହେଲା। ତୁମେ କୋଉଠି ଥିଲ? କ'ଣ ସମସ୍ୟା ତାଙ୍କର ସମାଧାନ କଲ? କିଛି କରିପାରିଲ ନାହିଁ। ଆଜି ଚାଷୀ କାନ୍ଦୁଛି ଯେ ମୋର ଫସଲ ମୁଁ ଉଚିତ ରେଟ୍ରେ କେମିତି 2 ପଇସା ପାଇବି। ତେଣୁ ସରକାର ନିର୍ଦ୍ଧାରିତ କଲେ ମୂଲ୍ୟ, ଏମ୍ଏସ୍ପି ମୂଲ୍ୟ ନିର୍ଦ୍ଧାରିତ କଲେ କେନ୍ଦ୍ର ସରକାର 1310 ଟଙ୍କାରୁ ଆଜି କୋଉଠି ପହଞ୍ଚିଛି? 2183 ଟଙ୍କା ପହଞ୍ଚିଛି। କିଏ ଦେଉଛି? ମୋଦି ସରକାର ଦେଉଛନ୍ତି। ବନ୍ଧୁଗଣ, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆପଣମାନଙ୍କର ଟ୍ୟାକ୍ସ, ଆପଣମାନଙ୍କର ପଇସା ସବୁ ଯାଇକିରି ଆମର ଓଡ଼ିଶାରେ ଟ୍ରେଜେରୀରେ ଡିପୋଜିଟ୍ ହେଉଛି। ସେଟାକୁ କିଏ ଖର୍ଚ୍ଚ କରୁଛି? ସେ ଜଣେ ହେଲିକପ୍ଟରରେ ବୁଲିଲେ, 30ଟା ଜିଲ୍ଲା ବୁଲିଲେ, କେତେ ଖର୍ଚ୍ଚ ହେଲା ଜାଣିଛନ୍ତି? ଆସେମ୍ବଲିରେ ସେ ଉତ୍ତର ଦେଇଛନ୍ତି 300 କୋଟି ଟଙ୍କା ସେ ଏକା ଖର୍ଚ୍ଚ କରିଛନ୍ତି। ସେ କି ତାମିଲିଆନ ଆପଣ ଜାଣିପାରୁଛନ୍ତି କିଏ? ଆଜି ଆମରି ଟଙ୍କାରେ ସେ ପୁରା ରହିସି କରୁଛି ଏବଂ ଆମରି ଟଙ୍କାକୁ ଖର୍ଚ୍ଚ କରିକିରି ସେ ଷ୍ଟେଜରେ ଭାଷଣ ଦେଉଛି। ଲଜ୍ଜା ଏବଂ ପରିତାପର ବିଷୟ। ଆଜି ବିଜେଡ଼ିରେ ଯେଉଁମାନେ ଏମ୍ଏଲ୍ଏ ଅଛନ୍ତି